ସ୍କୁଲ ପିଲାଙ୍କ ସହିତ ଦମନ ଫିଲ୍ମ ଦେଖିଲେ ଅଲିଉଡ ଷ୍ଟାର ବାବୁଶାନ। ଆଜି ଭଦ୍ରକ ଜିଲ୍ଲା ଚାନ୍ଦବାଲିରେ ଥିବା ବିଜି ଟକିଜରେ ସ୍କୁଲ ପିଲାଙ୍କ ସହିତ ମିଶି ଦମନ ଫିଲ୍ମ ଦେଖିଛନ୍ତି ଅଲିଉଡର ସୁପରଷ୍ଟାର ବାବୁଶାନ ମହାନ୍ତି। ଆଜି ଅପରାହ୍ନରେ ବାବୁଶାନ ନିଜ ଦମନ ଟିମ୍ ସହିତ ଚାନ୍ଦବାଲି ଫିଲ୍ମ ହଲ୍ରେ ପହଞ୍ଚିଥିଲେ। ଚାନ୍ଦବାଲିରେ ପହଞ୍ଚିବା ପରେ ବାବୁଶାନଙ୍କ ଫ୍ୟାନ୍ମାନେ ଫୁଲ ଚନ୍ଦନ ଦେଇ ତାଙ୍କୁ ସ୍ୱାଗତ କରିଥିଲେ। ପରେ ବାବୁଶାନ ଓ ତାଙ୍କ ଟିମ୍ ଫିଲ୍ମ ହଲ୍ରେ ବସି ଶହ ଶହ ସ୍କୁଲ ପିଲା ଏବଂ ନିଜ ଶୁଭେଚ୍ଛୁଙ୍କ ଗହଣରେ ବସି କିଛି ସମୟ ଫିଲ୍ମ ଦେଖିଥିଲେ। ବାବୁଶାନଙ୍କ ଟିକେ ଝଲକ ଦେଖିବା ପାଇଁ ହଜାର ହଜାର ଫ୍ୟାନ୍ ହଲ୍ ନିକଟରେ ଭିଡ଼ ଜମାଇଥିଲେ। ଫ୍ୟାନ୍ମାନେ ବାବୁଶାନଙ୍କୁ ପାଖରେ ପାଇ ସେଲ୍ଫି ନେବା ସହିତ ବେଶ୍ ଖୁସି ଅନୁଭବ କରିଥିଲେ। ବର୍ତ୍ତମାନ ସମୟରେ ଓଡ଼ିଆ ଫିଲ୍ମ ଦମନ ଏକ ନିଆରା ଫିଲ୍ମ, ତେଣୁ ଲୋକମାନେ ହଲ୍କୁ ଆସି ଫିଲ୍ମକୁ ଦେଖି ମଜା ନିଅନ୍ତୁ ବୋଲି ବାବୁଶାନ ଦର୍ଶକଙ୍କୁ ଅନୁରୋଧ କରିଥିଲେ। ତେବେ ଦମନ ଫିଲ୍ମ ଦେଖିବା ପାଇଁ ଦର୍ଶକଙ୍କ ମଧ୍ୟରେ ବେଶ୍ ଉତ୍କଣ୍ଠା ମଧ୍ୟ ଦେଖିବାକୁ ମିଳିଛି। ଆଜିକା ଦିନଟା ବେଶୀ ସ୍ପେଶାଲ କାହିଁକିନା ସ୍କୁଲ ପିଲାମାନଙ୍କ ସାଙ୍ଗେ ଦେଖିଲି, ଗୋଟେ ଭଲ ମେସେଜ ଯାଉ ଏଇଟା ଆମ ଚେଷ୍ଟା ଥିଲା ଯେ ଯିଏ ବି ଯେଉଁ ଫିଲ୍ଡରେ କାମ କରୁ ଆଉ ଗୋଟେ ଜୀବନ କେମିତି ସୁଧାରି ପାରିବ ସେଇ ଚେଷ୍ଟାରେ ରହୁ, ସେଇ ମେସେଜଟା ଆମେ ଦେବା ପାଇଁ ଚାହିଁଥିଲୁ। ଆଉ ପିଲାମାନଙ୍କର ଖୁସି ଦେଖିକି ମୋତେ ବହୁତ ଖୁସି ଲାଗିଲା, ବହୁତ ଏନ୍ଜୟ କଲି ସେମାନଙ୍କ ସାଙ୍ଗରେ। ଆଇ ହ୍ୟାଡ୍ ଅ ଗ୍ରେଟ୍ ଟାଇମ୍ ହିୟର। ବହୁତ ଖୁସି ଅଛି, ଏଇଟା ପ୍ରମୋସନ୍ କହିହେବନି, ଏଇଟା ସେଲିବ୍ରେସନ୍ କହିହେବ। ଛୁଆମାନଙ୍କ ଆଖିରେ ଛୁଆମାନଙ୍କ ହସ ଦେଖିକି ବହୁତ ଖୁସି ଲାଗିଲା, ମୋତେ ମୋ ସ୍କୁଲ ବେଳ ଦିନ କଥା ମନେ ପଡ଼ିଗଲା। ଆଇ ଆମ୍ ରିଏଲି ହ୍ୟାପି ଟୁ ବି ହିୟର। ମୁଁ ପ୍ରଫେସନ୍ରେ ରହୁ, ନିଜ କ୍ଷମତା ଅନୁସାରେ ଅନ୍ୟମାନଙ୍କ ସେବା କରୁ, ଆଟଲିଷ୍ଟ ଗୋଟେ ଜୀବନ ବି ହଉ ସେ ସେଇଥିରେ କାମ କରୁ, ଫର୍ ଦ ବେଟରମେଣ୍ଟ ଅଫ୍ ଅଦର୍ସ ଲାଇଫ୍। ଫିଲ୍ମ ବହୁତ ବଢ଼ିଆ ରେସ୍ପନ୍ସ ଅଛି, ଫିଲ୍ମ ଚାଲିଲା ବହୁତ ବଡ଼ କଥା, ଏତେ ମାତ୍ରାରେ ରେସ୍ପନ୍ସ ଆଜି ପର୍ଯ୍ୟନ୍ତ ହାଉସଫୁଲ୍ ଚାଲିଛି ଅଲ୍ ଓଭର ଓଡ଼ିଶା। ଆମ୍ ରିଏଲି ଗ୍ରେଟଫୁଲ୍ ଟୁ ଦ ପିପୁଲ୍ ଅଫ୍ ଓଡ଼ିଶା, ଟୁ ମାଇ ଫ୍ୟାନ୍ସ, ଟୁ ମାଇ ପ୍ରଡ୍ୟୁସର୍, ଟୁ ମାଇ ଡିରେକ୍ଟର୍, ଆଉ ସ୍ପେଶିଆଲି ମିଡ଼ିଆ ଭାଇମାନଙ୍କୁ ଏତେ ଭଲ ଭାବରେ କଭରେଜ୍ କରିବା ପାଇଁ, ଫିଲ୍ମକୁ ଓଡ଼ିଆ ଫିଲ୍ମକୁ ସପୋର୍ଟ କରିବା ପାଇଁ। ଆଶା କରୁଛି ଏଇନା ସବୁ ଭଲ ହେବ। ଚାନ୍ଦବାଲି ଲୋକମାନଙ୍କ ସାଙ୍ଗରେ ମୁଁ ପୂର୍ବରୁ ଜଡ଼ିତ, ଏଇଠି ମୁଁ ସୁଟ୍ କରିଛି ଚକୋଲେଟ୍ ଫିଲ୍ମ, ପୁରା ଏଣ୍ଟାୟର୍ ସୁଟିଂ ଏଇ ଜାଗାରେ ହେଇଛି ଏଇଠି ଆଉ ଆଳିରେ। କେନ୍ଦ୍ରାପଡ଼ା ଇଜ୍ ଭେରି କ୍ଲୋଜ୍ ଟୁ ମାଇ ହାର୍ଟ, ଇଟ୍ସ ଅ ୱଣ୍ଡରଫୁଲ୍ ପ୍ଲେସ୍। ବହୁତ ଖୁସି ଲାଗିଲା ଆସିକି, ଚିଙ୍ଗୁଡ଼ି ତରକାରୀ ବି ବହୁତ ବଢ଼ିଆ ଲାଗିଲା, ବହୁତ ଖୁସି ଲାଗିଲା। ମାନେ ଗୋଟେ ଡ୍ରିମ୍ ଥିଲା ବାବୁଶାନଙ୍କ ପାଖରେ ଦେଖିବାର, ଆଣ୍ଡ ବହୁତ ଖୁସି ଲାଗୁଛି, ମାନେ କହିବି ପାରୁନି। ମୁଁ ଏକ୍ସପେକ୍ଟ କରିନଥିଲି କେବେ ବାବୁଶାନ ଚାନ୍ଦବାଲି ଆସି ଆସିଲା ପରେ, ବହୁତ ହି ଖୁସି ଲାଗୁଛି। ତାଙ୍କ ପଛେ ପଛେ ହିଁ ତାଙ୍କ ସାଙ୍ଗରେ ଭୁବନେଶ୍ୱର ଯିବାକୁ ଇଚ୍ଛା ହେଉଛି। ତ ତାଙ୍କୁ ଫାର୍ଷ୍ଟ ଆମେ, ସେ ଯେହେତୁ ଆମ ପାଇଁ ବହୁତ ଶୁଭ ଆଉ ଲକି ଆମେ ଭାବୁ, ତ ସେଥିପାଇଁ ତାଙ୍କୁ ଆମେ ଫାର୍ଷ୍ଟ ଥାଳି ବୁଲେଇକି ଚନ୍ଦନ ଲଗେଇକି ପୂଜା କଲୁ। ଆଉ ମୁଭି ତ ବହୁତ ହି ବଢ଼ିଆ ହେଇଛି, ବହୁତ ଭଲ ମେସେଜ ସମସ୍ତଙ୍କ ପାଇଁ। ଫାର୍ଷ୍ଟ ଟାଇମ୍ ପାଇଁ ଓଡ଼ିଆ ଇଣ୍ଡଷ୍ଟ୍ରିରେ ମୁଁ କହିବାକୁ ଗଲେ ସବୁଠୁ ବେଷ୍ଟ ମୁଭି ଏଇଟା, ମୋତେ ବହୁତ ଭଲ ଲାଗିଲା। ଚାନ୍ଦବାଲିରୁ ପ୍ରଶାନ୍ତ କୁମାର ପାଣିଙ୍କ ରିପୋର୍ଟ, ସନ୍ ଷ୍ଟାର ଟିଭି।